ନିବେଦିତାର ଏଇ କିଛି କିଛି କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଗୋଟେ କାହାଣୀ କହିବି, ଯେଉଁଟାରେ ଗୋଟେ ବେଙ୍ଗ, ଯେଉଁମାନେ କି ବହୁତ ଜୋସିଲା ବେଙ୍ଗ, ସେମାନେ କହିଲେ ଆମେ ବର୍ତ୍ତମାନ ଯୁବକ ଅଛୁ, ଆଉ କେତେ ଏଇଠୁ ସେଇଠିକି ଫୁକୁ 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 ହେଇକି ଡେଇଁବା, ଆଉ ବର୍ଷା ଟିକେ ହେଲେ କେଉଁଠି ସାରୁ ପତ୍ର ତଳେ ଲୁଚିକି ଗୁଟୁରୁ ଗୁଟୁରୁ କେଁ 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 କାଟର କରିକି ବୋବେଇବା। ଚାଲ ଗୋଟେ ପାହାଡ଼ ଚଢ଼ିବା, ସେତିକି ସାହସ ସଞ୍ଚୟ କରି ପାହାଡ଼ଟାକୁ ଚଢ଼ିବା ଆଉ ଉପରୁ ଯାଇକି ଦୁନିଆକୁ ଦେଖିବା କି ଦୁନିଆ କେମିତି ଦିଶୁଛି। ଆଉ ତା ସଙ୍ଗେ ସଙ୍ଗେ ପାହାଡ଼ ଚଢ଼ିଲା ପରେ ଆମର ଗୋଟେ ମନୋବଳଟା ବି ବଢ଼ିବ, ଆମେ କେତେ ସାହସୀ ବୋଲି ବି ଜଣାପଡ଼ିବ। ବେଙ୍ଗ ହେଲେ କ'ଣ, ଆମ ଭିତରେ ଯେଉଁ ପରାକ୍ରମଟା ଅଛି, ଚାଲ ଚଢ଼ିବା ଗୋଟେ ପାହାଡ଼। ତ ପାହାଡ଼ ପାଖକୁ ଯାଉ ଯାଉ ପାହାଡ଼ର ଉଚ୍ଚତା ଦେଖୁ ଦେଖୁ ଆଗ କେତେ ବେଙ୍ଗ ବେହୋସ ହେଇକି ପଡ଼ିଗଲେ। ତାପରେ ଆଉ କିଛିଟା ବେଙ୍ଗ ପାହାଡ଼ ଉପରକୁ ଚଢ଼ିଲେ, ସେମାନେ ଦୁଲଦାଲ ହେଇକି ତଳେ ପଡ଼ିଗଲେ। କାହାର ଗୋଡ଼ ହାତ ଖଣ୍ଡିଆ କପାର କହୁଣି ଫହୁଣି ସବୁ ରକ୍ତ ସ୍ନାନ ହେଇକି ପଡ଼ିଲେ। କହିଲେ ବାପରେ ଆଉ ଚଢ଼ି ହେବନି। ତ ଏତେ ପଡ଼ିଲା ପରେ କିନ୍ତୁ ଗୋଟିଏ ବେଙ୍ଗ ସେ ତାର ସେ ସେମିତି ଚଢ଼ି ଚାଲିଥାଏ, ବାରମ୍ବାର ପଡ଼ୁଥାଏ, ବାରମ୍ବାର ଚଢ଼ୁଥାଏ, ବାରମ୍ବାର ପଡ଼ୁଥାଏ, ବାରମ୍ବାର କ୍ଷତ ବିକ୍ଷତ ହେଉଥାଏ, କିନ୍ତୁ ଚଢ଼ି ଚାଲିଥାଏ। ଅଧାରୁ ଅଧିକ ଯାଏଁ ପାହାଡ଼ ଯେତେବେଳେ ଚଢ଼ିଲା, ସେତେବେଳେ ତଳେ ଏତେ ପାଟି ବେଙ୍ଗମାନଙ୍କର, କିରେ ବୋକାଟା ନା କ'ଣ, ଏତେ ବାଟ କାହିଁକି ଚଢ଼ୁଛୁ, ତୋ ଗୋଡ଼ ହାତ ଚୂନା ହେଇଯିବ, ପ୍ରାଣବାୟୁ ଉଡ଼ିଯିବ, ତୁ ତ ମାଆର ଗୋଟେ ବୋଲି ବେଙ୍ଗ, ଆଉ ଏମିତି ହଅନା, ତୋ ମା କେତେ କାନ୍ଦିବ। ହଁ, ଏତେ କଥା କହି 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 ତାକୁ ଯେତିକ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ସେ ତାକୁ ଆହୁରି ହତୋତ୍ସାହ କରୁଥାନ୍ତି, କିନ୍ତୁ ଚଢ଼େ ନା। କାହିଁକିନା ଚଢ଼ିଗଲେ ଏଠି ଯୋଡ଼ିଏ କ୍ଷତି, ଏକ ତ ସିଏ ଖୁବ୍ ନାଁ କମେଇବ, ଆଉ ଏମାନେ ସାହସିକ ବେଙ୍ଗ ବୋଲି ତାଙ୍କର ଯେଉଁ ଗୋଟେ ଥିଲା ସେଇଟା ବି ଦୌରାତ୍ମ୍ୟ କମିଯିବ ସମାଜରେ। ତେଣୁ ତାଙ୍କୁ ବି କଷ୍ଟ ଲାଗୁଛି। ତେଣୁ ସିଏ କ'ଣ କରିଛନ୍ତି, ଏଇ ବେଙ୍ଗଟିକି ତଳେ ପକାଇ ଦେବୁ। ଯେତେବେଳେ ସେ ବେଙ୍ଗଟି ଚଢ଼ି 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 ପୁରା ପାହାଡ଼ ଉପରକୁ ଚଢ଼ିଗଲା, ସେଠି ବେଙ୍ଗମାନେ କରତାଳି ବଜେଇଛନ୍ତି କି ଆମେ ଜାଣିଥିଲୁ ପରା ତୁ ଚଢ଼ିଯିବୁ ବୋଲି, ଆମେ ପରା ତୋତେ ଆଗରୁ କହୁଥିଲୁ। ବେଙ୍ଗ ଖୁବ୍ ହସୁଛି ଉପରେ ଠିଆ ହେଇକିରି, ଆଉ ତାର କାହା ସାଙ୍ଗରେ କିଛି ଲେନା ଦେନା ନାହିଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେ ବେଙ୍ଗଟା ଏତେ ହତୋତ୍ସାହିତ କଥାବାର୍ତ୍ତା ଭିତରେ ଏତେ କେମିତି ଆଗକୁ ଚଢ଼ି ପାରିଲା ବୋଲି ଆପଣମାନେ ଭାବୁଥିବେ। କାହିଁକି ଚଢ଼ି ପାରିଲା ଜାଣିଛନ୍ତି? ସେ କାଲା ଥିଲା, ସେ କାହାର କୌଣସି କଥା ଶୁଣିପାରୁନଥିଲା। ତେଣୁ ଭଗବାନ ଯାହାକୁ ଉପରକୁ ଉଠେଇବାକୁ ଥାଆନ୍ତି, ସେମାନେ ନିଜେ କାଲା ହେବା ପ୍ରଥମେ ପଡ଼ିବ। କିଏ ଆପଣଙ୍କୁ ପ୍ରୋତ୍ସାହନ କରୁଛି, କିଏ ଆପଣଙ୍କୁ ବିପରୀତ ଦିଗକୁ ଟାଣୁଛି କି ତୁ ଏଇଟା କରିପାରିବୁନି, ତ ନିରୁତ୍ସାହିତ ମନ କରିବେନି। ସବୁବେଳେ ପ୍ରଶଂସା ନିନ୍ଦାଠୁ ଖୁବ୍ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଈଶ୍ୱର ଆପଣଙ୍କୁ କେଉଁ କାମ ପାଇଁ ଗୋଟେ ପଠେଇଥିବେ, ତାକୁ ଭଲ ଭାବରେ ଦେଖନ୍ତୁ। ଆଉ ଦେଖିଲେ ତ କେମିତି ବେଙ୍ଗମାନେ ଯାଇକି ପାହାଡ଼ ଚଢ଼ିଲାଣି, ହେଲେ ଆମେମାନେ କିଛି କଲା ପୂର୍ବରୁ ପ୍ରଥମେ ଆଗ ମୁଣ୍ଡକୁ ଆସିବ ଲୋକ କ'ଣ କହିବେ। ଲୋକମାନେ ଆପଣଙ୍କୁ ସହଜେ ଚିହ୍ନି ପାରିବେନି। ଆପଣ ନିଜକୁ ଖୁବ୍ ଭଲ ଭାବରେ ଚିହ୍ନିବା ନିହାତି ଭାବରେ ଆବଶ୍ୟକ। ତେଣୁ କିଛି କରିବାର ଥିଲେ ଟିକେ ନା ଟିକେ କାଲା ହେବାକୁ ପଡ଼ିଥାଏ। ତ କାହାଣୀଟି କେମିତି ଲାଗିଲା ନିଶ୍ଚିତ ମତାମତରେ ଜଣାଇବେ। ଜୟ ଜଗନ୍ନାଥ।